ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା। ତାଳଚେର ଗୋପାଳଗଡ଼ ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ଆରମ୍ଭ ହେଲା ମା ଅଗ୍ନିରୂପା ପ୍ରସିଦ୍ଧ ବାର୍ଷିକ ଯାତ୍ରା ତଥା 22ତମ ଲୋକ ମହୋତ୍ସବ। ମା ମନ୍ଦିରର ପୂର୍ବପାର୍ଶ୍ୱରେ ବାଉଁଶ ବଣରେ ଚଳିତ ଅଗ୍ନିରୂପେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଭକ୍ତଙ୍କ ହାତରୁ ନୈବେଦ୍ୟ ଗ୍ରହଣ କରୁଛନ୍ତି। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଏହି ନବଦିନାତ୍ମକ ବାର୍ଷିକ ଯାତ୍ରା। ତେବେ ପ୍ରଥମ ଦିନରୁ ହିଁ ଲକ୍ଷ ଲକ୍ଷ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବା ସହ କୃପା ଲାଭ କରୁଛନ୍ତି। ମନ୍ଦିର କମିଟି ତଥା ତାଳଚେର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଯାତ୍ରାର ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ବ୍ୟବସ୍ଥା ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି। ଆହୁରି ଅଛନ୍ତି। सूचना केन्द्र पाखକୁ ଆସନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। Wow.